ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେବ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇନଥିଲା। ଫାଇନାଲି ଆଜି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଇଁ ଆସିଗଲା। ଥମ୍ବନେଲ୍ ଦେଖି ତ ଆପଣମାନେ ନିହାତି ଜାଣିସାରିଥିବେ ଆମେ ଏବେ କୁଆଡ଼େ ଯାଉଛୁ। ତଥାପି ମୁଁ କହିଦେଉଛି, ଆମେ ଏବେ ଯାଉଛୁ ବିଚ୍ ଫେଷ୍ଟିଭାଲ ଦେଖିବା ପାଇଁ ଗୋପାଳପୁର। ବିଚ୍ ଫେଷ୍ଟିଭାଲ ସବୁବେଳେ ରାତିରେ ହିଁ ପ୍ରୋଗ୍ରାମ ହୁଏ ଆଉ ମୁଁ ଯାଇପାରିନି, ଯେହେତୁ କୁନମୁନ ଛୋଟ ଥିଲା ବେଳେ। ତା ଆଗରୁ ମଧ୍ୟ ମୁଁ କେବେ ବି ଯାଇପାରିନି। ଆଉ ଏଥର କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି ଦେଖିବା ପାଇଁ। ଆଉ ମୁଁ ଟ୍ରିପଲ ଏକ୍ସାଇଟେଡ୍ ଅଛି ମୋ କୁନମୁନ। ମୁଁ ଆଉ କ'ଣ କହିବି, ମ୍ୟାଡ଼ାମ ତ ଆମର ନିଜେ ଏକ୍ସପ୍ରେସନ ଦେଇ ସାରିଲେଣି। Oh no. ଆମେ ଏବେ ବ୍ରହ୍ମପୁର କ୍ରସ୍ କରି ଗୋପାଳପୁର ବ୍ରହ୍ମପୁର ମଝିରେ ଥିବା ଓଭରବ୍ରିଜରେ ପହଞ୍ଚି ସାରିଲୁଣି। ଆଉ ମୋତେ ଏମିତି ରାତିର ଭ୍ୟୁଟା ଦେଖିବା ପାଇଁ ବହୁତ ଭଲ ଲାଗେ, ସ୍ପେଶାଲି ବ୍ରହ୍ମପୁରର। Welcome to Gopalpur, Gopalpur ବେଳାଭୂମି ମହୋତ୍ସବ 2026। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋପାଳପୁରରେ। ଏଠି ଏମାନେ ହେଉଛନ୍ତି ମୋ ଭାଇ ଆଣ୍ଡ ମୋ ଭାଉଜ। ଏମାନେ ଆଗରୁ ଆସିକି ପହଞ୍ଚି ଯାଇଥିଲେ ଆଉ ଆମକୁ ୱେଟ୍ କରିଥିଲେ। ଏବେ 7ଟା ବାଜିଗଲାଣି, ଯାଉ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି ମା। ଏଣ୍ଟ୍ରି ଟିକେଟ୍ର ମୂଲ୍ୟ ଥିଲା 20 ଟଙ୍କା ଆଉ ବାଇକ୍ ପାଇଁ ସେମିତି କିଛି ଏକ୍ସଟ୍ରା ଚାର୍ଜ ନଥିଲା। କିନ୍ତୁ ବାଇକ୍ ଆଉ ଷ୍ଟେଜ୍ ମଧ୍ୟରେ ଗ୍ୟାପ୍ ଥିଲା 1 କିଲୋମିଟର। ଆମକୁ ଷ୍ଟେଜ୍ ପାଖକୁ ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ମୋର ଯେଉଁ ରାଜହଂସୀ ଚାଲି ଏ, ଏଠି କ'ଣ ରାମାୟଣ ମହାଭାରତ ଚାଲିଛି? ମୁଁ କ'ଣ ୟାକୁ ଦେଖିବା ପାଇଁ ଏଠିକି ଆସିଥିଲି? ହଉ, ସେ ଯାହା ବି ହଉ, ମୁଁ ମୋର ଟିକେ ପୋଜ୍ ଫୋଜ୍ ନେଇକି ଷ୍ଟାଇଲ୍ ଫାଇଲ୍ ଟିକେ ମାରିଦେଲି। ଏତେ ସବୁ ଭିତରେ ମୁଁ ମୋ ଝିଅକୁ ପୁରା ଭୁଲି ଯାଇଛି। ଗଲା ମା ଏଠି ଷ୍ଟେଜ୍ ତଳେ ପୋଜ୍ ଦେଲା ବେଳକୁ ଝିଅ ସେଠି ଷ୍ଟେଜ୍ ଉପରେ ରେକର୍ଡ ଡ୍ୟାନ୍ସ କଲାଣି। କ'ଣ କହିବ ଛୁଆକୁ? ଚକି ଚକି, କିଏ ଦେଲା ଚକି? ଆପଣମାନେ ଦେଖିକି ଭାବିଦେଲେ କି ଯେ ଏଠି ରାମାୟଣ ମହାଭାରତ ଚାଲିଥିଲା ବୋଲି। ଆରେ ନାଇଁ ମ, ପ୍ରୋଗ୍ରାମ ପୁରା ସେପଟେ ଚାଲିଛି ଆଉ ଆମେ ଏପଟେ ବସିଛୁ। ଖାଲି କ'ଣ ଏଠି ପ୍ରୋଗ୍ରାମ ହୁଏ, ତା ସହିତ ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବିଭିନ୍ନ ପ୍ରକାର ଖାଦ୍ୟ ଆଣ୍ଡ ବିଭିନ୍ନ ପ୍ରକାର ପୋଷାକ, ଏମିତି ବିଭିନ୍ନ ପ୍ରକାର ଜିନିଷ ଏସବୁ ମଧ୍ୟ ଆସିଛି। ତ ଆମେ ଏଠି ବସିକି ଭାବୁଥିଲୁ ପ୍ରଥମେ ବୁଲାବୁଲି କରିଦେବା, ତାପରେ ଯାଇକି ପ୍ରୋଗ୍ରାମ ବସିକି ଦେଖିବା, ତାପରେ ଯାଇ କିଛି ଖାଇ ପିଇକି ଆମେ ଘରକୁ ଯିବୁ। ତ ବାସ୍, ଏହା ହିଁ ଡିସ୍କସନ୍ ଚାଲିଥିଲା। ପ୍ରଥମେ ଆମେ ଯାଇକି ଦେଖିଥିଲୁ କିଛି ମସଲା ଜାତୀୟ ଦ୍ରବ୍ୟ ଉପରେ, ଯେମିତିକି ହଳଦୀ ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ହଉ, ଧନିଆ ଗୁଣ୍ଡ ହଉ, ଜିରା ଗୁଣ୍ଡ ହଉ, ଏସବୁ ଦେଖିଥିଲୁ। ତାପରେ ଯାଇକି ଦେଖିଥିଲୁ କିଛି କପଡ଼ା ପତ୍ର ଉପରେ, ଯେମିତି କାଶ୍ମୀରର କପଡ଼ା ପତ୍ର, ଏମିତି କିଛି ଆସିଥିଲା। ତାପରେ ଦେଖିଥିଲୁ ଆମେ କିଛି କାଠର ତିଆରି ଜିନିଷ ଉପରେ, ଚକ୍ର ହେଉ, ଏମିତି କିଛି। ତାପରେ ଭାଉଜ ଆମର ଏଠି କିଛି କିଣିଥିଲେ ରବରର ବଲ୍, ଯେଉଁଟାକି ରେଡ଼୍ କଲର୍, ହ୍ୱାଇଟ୍ କଲର୍, ରଙ୍ଗୀନ ରଙ୍ଗୀନ ବାଲା ବଲ୍, ଏସବୁ ଦେଖିଥିଲେ। ତ ସେଥିରୁ ସେ ତିନି ଚାରି ପ୍ୟାକେଟ୍ ନେଇକି ବି ଆସିଥିଲେ ଆଉ ଘରେ ସଜାଇବା ପାଇଁ। ତାପରେ ଆମେ ଦେଖିଥିଲୁ କିଛି ଚୁଡ଼ି ଆଉ କିଛି ଇୟରିଙ୍ଗସ୍ ଉପରେ। ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା ଚୁଡ଼ି, ଇୟରିଙ୍ଗସ୍। ଆଉ ଆମେ ଦୁଇଟା ଭାଉଜ ଆଉ ମୁଁ ନେଇକି ଆସିଲୁ। ତାପରେ ଆମେ ଦେଖିଲୁ କିଛି ବାଲୁକାରେ ହେଲମେଟ୍ ତିଆରି ହେଇଥିଲା। ଯେହେତୁ ଆମର ହେଲମେଟ୍ ନ ପିନ୍ଧିଲେ ଆକ୍ସିଡେଣ୍ଟ ହୁଏ, ତ ସେ ଉପରେ କିଛି ଏମିତି କିଛି ଲେଖା ହେଇଥିଲା ସେଠି। ଆଉ ଏପଟେ ମାଛ କେମିତି ଆବର୍ଜନା ଖାଇକି ମରିଯାଏ, ଆଉ ଯେଉଁଟାକି ବାଲିରେ ଆର୍ଟ ହେଇଥିଲା ମାଛର, ଆଉ ଯେଉଁଟାକି ଏଇଟା ସୋସିଆଲ ମେସେଜକୁ ଯାଉଛି। କିଛି ଶିଖିବାକୁ ମିଳିଲା ଏ ଆର୍ଟରୁ। ତାପରେ ଆମେ ଦେଖିବା ଗୋଟେ କୃତ୍ରିମ ଝରଣା, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା, ଯାହାକୁ ୱାଟର ଡ୍ୟାନ୍ସିଂ କୁହନ୍ତି। ଆଉ ତା ଚାରିପଟରେ ଥିବା ଲାଇଟ୍ସ ଆଉ ଛୋଟ ଛୋଟ ଫୁଲ ଗଛ ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ତା ସହିତ ଫଟୋ ବି ଉଠେଇଛି କେତେଟା। ତାପରେ ଦେଖିବା ଗୋଟେ ଅସୁର ମୁଣ୍ଡ। ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି, ମୁଁ ଭାବିଥିଲି ଅସୁର ମୁଣ୍ଡ। ତାପରେ ଆମେ ଆସିଗଲୁ ଖାଇବା ଷ୍ଟଲରେ, ମାନେ ଫୁଡ୍ କୋର୍ଟରେ। ଯେତିକି ଭିଡ଼ ଥିଲା, ସେତିକି ରେଟ୍ ମଧ୍ୟ ଥିଲା। ତା ଭିତରେ ବି ଆମେ ଗଳି ପଶିକି ଦୁଇ ପ୍ଲେଟ୍ କଚୋଡ଼ି ଆଉ ଗୋଟେ ପ୍ଲେଟ୍ ସୋଲାପୁରୀ ନେଇକି ପଳେଇ ଆସିଥିଲୁ। ଖାଇବା ଷ୍ଟଲ୍ ପାଖରେ ଏତେ ଭିଡ଼ ଥିଲା ଯେ ଯାହାକି ଭିଡ଼ିଓ କରିବା ହିଁ ଅସମ୍ଭବ ଥିଲା। ବ୍ଲାକ୍ ଆକାଶରେ ହ୍ୱାଇଟ୍ ବେଲୁନଟା ସତରେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଖାଇ ପିଇ ସାରି ଆସିଲୁ ଟିକେ ପ୍ରୋଗ୍ରାମ ଦେଖିବା ପାଇଁ। ଆକ୍ଚୁଆଲି ପ୍ରୋଗ୍ରାମ ତ ବହୁତ ଜୋରରେ ରହୁଥିଲା, ଯେଉଁଟାକି ଯିବା ପାଇଁ ଆମକୁ ସମ୍ଭବ ନଥିଲା କି ଆଗରୁ ଆମେ ଟିକଟ୍ ବି କାଟିନଥିଲୁ। ଆମେ ଜାଣି ବି ନଥିଲୁ ଯେ ଏମିତି ଟିକଟ୍ କଟା ହୁଏ ବୋଲି। ଆଉ ଏଠି ଆମର ସିଦ୍ଧାନ୍ତ ମହାପାତ୍ର ସାର୍ ଆସିଥିଲେ, ଯେଉଁଟାକି ଓଲିଉଡ଼ର ସୁପରଷ୍ଟାର। ତାପରେ ଏଠି ମୋ ପଛରେ ଯେଉଁ ସ୍କ୍ରିନ୍ରେ ଆସୁଛନ୍ତି ଆଉ ଜ୍ୟୋତି, ଆଉ ଓଡ଼ିଆ ହିରୋ, ଯିଏକି ଡ୍ୟାନ୍ସ କରୁଥିଲେ ସେ ସମୟରେ। ତ ମୁଁ ପିପି ସାର୍କୁ କହିଥିଲି, ମୋ ଭିଡ଼ିଓ ଟିକେ ସୁଟ୍ କରିଦିଅ। ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ କି ମୁଁ ଏ ଗୀତର ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି, ଯାହା ବି ଭଏସ୍ ଓଭର ଦେଇକି କହୁଛି। ଗୀତଟି ଥିଲା, "ଉଡ଼ା ଉଡ଼ା ଉଡ଼ା ଖବର, ମତେ ଗୋଟେ ପୁଅ ଏଥର, ତା ହୃଦୟ ଦବ ବୋଲିକି ଡାକେ", ଏମିତି କିଛି ଗୋଟେ ଥିଲା ଗୀତଟି। ଇଗ୍ନୋର କର ମୋ ଭଏସ୍କୁ। ଆକ୍ଚୁଆଲି ପ୍ରୋଗ୍ରାମ ବହୁତ ଦୂରରେ ହେଉଥିଲା ଆଉ କିଛି କିଛି ସ୍କ୍ରିନ୍ରେ ଗୋଟେ ଗୋଟେ ଜାଗାରେ ହିଁ ଦେଖାଯାଉଥିଲା। ଆଉ ଆମେ ଆଗକୁ ଯାଇ ପ୍ରୋଗ୍ରାମ ଦେଖିପାରୁନଥିଲୁ ଆଉ ଟିକଟ୍ ବି କାଟିନୁ। ତ ସେଥିପାଇଁ କି ଏଠି ମୋ ଝିଅ ବି ପ୍ରୋଗ୍ରାମ ବସିକି ଦେଖୁଛି। ତ ଏଠି ମୋ ଝିଅ ଗୋଟେ ପେଁକାଳି କିଣିଛି ତା ବାପାଙ୍କ ସହିତ ଯାଇକି, ଆଉ ଜିଦି କଲା, ଏଇଟା ହିଁ କିଣିବି। କୁନମୁନ ସେଠି ବହୁତ ହଇରାଣ କଲା। ଛୋଟ ପିଲାଟା ବିରକ୍ତ ହେଇଗଲାଣି ରହିକି। ସେଥିପାଇଁ କି ଆମେ ପଳେଇ ଆସିଲୁ ସେଠୁ। ଟାଇମ୍ ଆସିକି ହେଇଗଲାଣି 11ଟା, ଆଉ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ସେଥିପାଇଁ ପଳେଇ ଆସିଲୁ। ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯେଉଁଟାକି ବାଇପାସ୍ ଉପରେ ଥିଲା, ସମ୍ରାଟ ଫ୍ୟାମିଲି ରେଷ୍ଟୁରାଣ୍ଟ। କାଳେ ବ୍ରହ୍ମପୁରରେ ରେଷ୍ଟୁରାଣ୍ଟ ଖୋଲା ଥିବ କି ନଥିବ, ସେଥିପାଇଁ କି ଆମେ ଏଇ ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ଯେଉଁଟାକି ଓପନ୍ ଥିଲା। ଆସିବାର ଅଧଘଣ୍ଟା ହେଇଗଲାଣି, କିନ୍ତୁ ଖାଇବା ଏଯାଏଁ ଆସିନି। ତ ଚାଲନ୍ତୁ, ଆମ ଝିଅ କ'ଣ କହୁଛି ଶୁଣିବା। Guys, ଆଜି ଆମେ ହୋଟେଲକୁ ଆସିଛୁ। ଦେଖୁଥିବେ, ଆମେ ସବୁ ଖାଇବାକୁ ଆସିଛୁ। ଆଜି ଖାଇବା କ'ଣ କ'ଣ ଆସିବ, ମୁଁ ଲାଷ୍ଟରେ ଦେଖି, ଲାଷ୍ଟ ପାର୍ଟରେ। ଓକେ। ତାକୁ ତ ଦେଖିଲେ, ଏବେ କୁନମୁନକୁ ଟିକେ ଦେଖନ୍ତୁ, ସେ କେମିତି ହେଉଛି ଏଠି। ହେ ଭଗବାନ! କଣ ଖାଇବ? ବିରିୟାନୀ। ତମେ? ମୋର ବି ବିରିୟାନୀ। क्या? ବିରିୟାନୀ। मटन ନା ଚିକେନ? ଚିକେନ। क्या खाओगे? ଚିକେନ ବିରିୟାନୀ। क्या? ବିରିୟାନୀ। क्या? नॉन वेज, वेज, वेज क्या खाओगे? नड्डा दादा, क्यों खाया है? Non veg. Non veg କଣ ଖାଇବ? ମୁଁ ଏଠି ପ୍ରଥମେ ଖାଇକି ଶୀଘ୍ର ଉଠିଗଲି, କାହିଁକିନା କୁନମୁନ ଏଠି ବହୁତ ହଇରାଣ ହରକତ କଲା ସେଥିପାଇଁ। ଆଉ ମୁଁ ଖାଇବା ବେଳରେ କିଛି ବି ଭିଡ଼ିଓ କିଛି ବନେଇ ପାରିନଥିଲି, ତ ଭାବିଲି ଏମାନେ ଖାଇବା ବେଳର କିଛି ଭିଡ଼ିଓ ସୁଟ୍ କରିଦେବି ଦେଖେଇବା ପାଇଁ। ତାପରେ ଏଠି ଦେଖନ୍ତୁ, ପିପି ସାର୍ ଖାଉଛନ୍ତି। କ'ଣ ଲାଗିବ ଆଜ୍ଞା ସାରେ? ଯେହେତୁ ପିପି ସାର୍ ଖାଉଛନ୍ତି, ତ ଆମେ ତାଙ୍କୁ ବାହାରେ ୱେଟ୍ କରୁଛୁ। ତା ଭିତରେ ମୋ ଝିଅ କ'ଣ କହୁଛି ଶୁଣନ୍ତୁ। ଝିଅ, ଝିଅ, ଏ ଏଚ୍। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।